ଲଗାଣ ବର୍ଷା ଯୋଗୁଁ ବେହାଲ ସମଗ୍ର ରାଜ୍ୟ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତାର ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଉପରମୁଣ୍ଡା ଯଥା ବସ୍ତା ଅଞ୍ଚଳ, ମୟୂରଭଞ୍ଜର ଚିତ୍ରଡ଼ା, ମରଡ଼ା, ରାସଗୋବିନ୍ଦପୁର ଏବଂ ସୁଳିଆପଦା ଅଞ୍ଚଳରେ ଲଗାଣ ବର୍ଷା ଦୁଇ ଦିନ ଧରି ଜାରି ରହିଛି। ଯଦିଓ ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଘାଚ୍ଛନ୍ନ ହୋଇଛି ଆକାଶ, ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ ନାହିଁ। ତେବେ ଜଳକା ନଦୀର ଯେଉଁ ତଳିଆ ଅଞ୍ଚଳ ରହିଛି, ସାନଖୁଡ଼ି, ପତ୍ରଝଡ଼ା, ଚକୁରେଇ, ଏଇଭଳି ଭାବେ ବିଭିନ୍ନ ତଳିଆ ସବୁ ଅଞ୍ଚଳ ରହିଛି, ସେମାନେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଯିବାକୁ ଲାଗିଛି। ତେବେ ଆମେ ଅଛନ୍ତି ଜଳ ଆମର ଯେଉଁ ରହିଛି ବସ୍ତା ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ସାନଖୁଡ଼ି ଗାଁରେ, ଗାଁ ମଧ୍ୟକୁ ପାଣି ପ୍ରବେଶ କରୁଛି ଏବଂ ବହୁତ ସାରା ଯେଉଁ ଘର ରହିଛି ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ଘର ଚାରିପାଖେ ପାଣି ଘେରି ରହିଛି ଏବଂ କିଛି ଘର ମଧ୍ୟ ପାଣି ପ୍ରବେଶ କରୁଛି। ତେବେ ଆମେ ତାଙ୍କର ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ଆଲୋଚନା କରିବା ବର୍ତ୍ତମାନ କିଭଳି ଥିଲା ସ୍ଥିତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବନ୍ୟା ପରିସ୍ଥିତି ଯେଉଁ ଉପୁଜିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେ କି ନାହିଁ ଆପଣ କହିବେ? ଆମ ଘର ଦ୍ୱାର ଭାସି ହେଇଛି, ଆମ ଘର ଭୁଷୁଡ଼ି ହେଇଛି, ଆମ ଜିନିଷପତ୍ର ଭାଙ୍ଗି ହେଇଛି, ଆମେ ଛାନିଆ ମାନରେ କାଢ଼ିପାରିଲିନି, ରାତି ସାରା ଉଜୁକୁରା ସଡ଼କ ଉପରେ ବଇଛେ, କାଲୁପୁର କିଛି ଖାଇନେ, ଆଉ କିଛି କରିବା, ଏଇରକ ଧନ୍ଦା କରୁଛେ, ଏଇ କାଦର ପଡ଼ିଛେ, କିଆଡ଼କୁ ଯାଇପାରୁନେ, ଖାଇପାରୁନେ, ବସିପାରୁନେ, କିଆଁ ଉଠିପାରୁନେ, ଆଉ ଜିନିଷ ଅଧେ ଭାସି ହେଇଛି। ନିଶ୍ଚିତ ଭାବେ ଏବେ ଯେଉଁଭଳି ଭାବେ ଶୁଣୁଥିଲେ ରାତି ଅଧିଆ ହଠାତ୍ ପାଣି ପଶିଲା ଏବଂ ପ୍ରଶାସନ ପକ୍ଷରୁ ଆପଣ ତ କହୁଛନ୍ତି ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଥିଲା, କ'ଣ କହୁଛନ୍ତି ପ୍ରଶାସନ ଆପଣଙ୍କ କିଛି ସାହାଯ୍ୟ ମିଳିବ? ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣିଥିଲୁ ରାତି ଅଧିଆ ଯେଉଁ ଭାବେ ପାଣି ପଶିବେ ଲୋକମାନେ, ସେମାନଙ୍କର ଯେଉଁ ଜିନିଷ ଆସବାବପତ୍ରକୁ ମଧ୍ୟ ଆଣିବା ପାଇଁ ନେଇ ଆଣି ଥୋଇବା ପାଇଁ ମଧ୍ୟ ସମୟ ପାଇନାହାନ୍ତି। ଏ ଚିତ୍ର ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି ସାନଖୁଡ଼ିର ଗ୍ରାମବାସୀମାନେ ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ। ଆଜ୍ଞା, ଆପଣ ପାଣି ଘେରରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ସରକାରୀ ତରଫରୁ କିଛି ସୁବିଧା ସୁଯୋଗ ମିଳିଲାଣି କି? ଆପଣମାନେ ଆସିକି ଦେଖନ୍ତୁ ଆମେ କିଏ ପରିସ୍ଥିତିରେ ଅଛେ, ସଡ଼କ କଡ଼ରେ ପଡ଼ିଛେ, ଖାଇତେ ପାଉନେ, ମାଗତେ ପାଉନେ, ପିନ୍ତେ ପାଉନେ, କିଛି ଖାଇପାରୁନେ, ରୋଷେଇବାସ ବି କରିପାରୁନେ, ଘର ପାଣି ପଶି ଯାଇଛି, ଆଉ ଘର ଘୁଷୁରି ପଡ଼ିଛି। ଆପଣମାନେ ଆସିକି ଦେଖନ୍ତୁ ଖାଲି ଟିକେ, ସରକାର ବି କେହି ବି ବୁଝୁନାହାନ୍ତି, କେହି ସରପଞ୍ଚ ନା ୱାର୍ଡ଼ ମେମ୍ବର ନା କେହି ବୁଝୁନାହାନ୍ତି। ଆପଣମାନେ ଦେଖ ଆସ ଟିକେ, ସେମାନଙ୍କ ପାଖରେ ନା ପହଞ୍ଚିଛନ୍ତି କୌଣସି ରାଜନୈତିକ ଦଳର ନେତା ବା ଜନପ୍ରତିନିଧି, ନା ପହଞ୍ଚିଛନ୍ତି କୌଣସି ସରକାରୀ ପ୍ରଶାସନିକ ଅଧିକାରୀ, ତାକୁ ନେଇକିନା ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ରାତି ଅଧିଆରୁ ସେମାନେ ରାସ୍ତା ଉପରେ ଅଛନ୍ତି, ନା ସେମାନେ ଚୁଲି ବନ୍ଦ ରହିଛି, ଖାଇବା ପାଇଁ ଅସୁବିଧା ରହୁଛି, ବିଭିନ୍ନ ସମସ୍ୟା ଉପୁଜିଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ସେମାନଙ୍କ ଯାହା ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ରହିଛି କିଭଳି ଭାବେ ପାଣିରେ ବୁଡ଼ି ରହିଛି ଏ ଯେଉଁ ଘର ସବୁ, କୁଡ଼ିଆ ଝାଟିମାଟି ଘରର ସବୁ, କୁଡ଼ିଆ ଘର, ନଦୀ ଉପକୂଳ ତଳିଆ ଅଞ୍ଚଳରେ ଯେଉଁ ରହିଛି, ଏ ଚିତ୍ର ହେଉଛି ସାନଖୁଡ଼ି ଅଞ୍ଚଳର ଚିତ୍ର, ଯେଉଁଠି ଗାଁ ମଧ୍ୟକୁ ରାତି ଅଧିଆ ଜଳ ପ୍ରବେଶ କରିଛି, ଜଳକାର ନଦୀର ଜଳ ପ୍ରବେଶ କରିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେ ସିଧାସଳଖ ଚିତ୍ର ଜଳକା କିଭଳି ଭାବେ ଭୟଙ୍କର ରୂପ ଗ୍ରହଣ କରିଛି ଏବଂ ଏ ଚିତ୍ର ଜଳକା ନଦୀର ତୃତୀୟ ଥର ପାଇଁ ବନ୍ୟା ଆସିଛି ବୋଲି ଆମେ କହିପାରିବା। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆପଣ ଯେଉଁ ପାଣିଘେର ଭିତରେ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ରିଲିଫ ଯେଉଁ ବ୍ୟବସ୍ଥା କୌଣସି କେହି ଆସିନାହାନ୍ତି, କାଲି ମୁଁ ରାତିରୁ ହେଲା ବନ୍ୟା ପାଣି ମାଡ଼ିଗଲା, ଆମେ ରାସ୍ତା ଉପରେ ପଡ଼ୁଛେ, ମଶା ଟ୍ରାନ୍ସଫର ପଡ଼ୁଛେ, ଖାଇତେ ଏତେ ଚୁଲି ନାଗିବନି, କିଛି କରିହେଉନି, ଛୁଆ ପିଲା ଘିନିକି କାଖି ଘିନିକି ବୁଲୁଛେ, କିନ୍ତୁ କୌଣସି ସାହାଯ୍ୟ ମିଳୁନି, କିଛି ଆମେ ପାଉନେ, ଆଉ କ'ଣ କରିବା? କେହି ସରକାରୀ ଅଧିକାରୀ ପହଞ୍ଚିଲେଣି କି? କେହି ଆସିନାହାନ୍ତି, ଏତେ କେହି ଆସିନାହିଁ, ଜଣେ କେହି ସରପଞ୍ଚ ଆସିନେ, ୱାର୍ଡ଼ ମେମ୍ବର ଆସିନେ, କେହି ଆସିନାହାନ୍ତି, ଆମେ ରାସ୍ତା ଉପରେ ପଡ଼ ରହିଛେ, ମଶା ଟ୍ରାନ୍ସଫର ପଡ଼ ରହିଛେ। ଆଉ ନିଶ୍ଚିତ ଭାବେ ଯେଉଁ ଆଉ ଗୋଟେ ବୋଲେ ଅନ୍ୟ ପ୍ରକାର ଆମେ କହିପାରିବା, ଜଳକା ନଦୀର ଅବବାହିକାରେ ଯେଉଁ ରହିଛି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଚାଷ ଜମି ରହିଛି, ହେକ୍ଟର ହେକ୍ଟର ଜମି ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଅନେକ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଲାଣି, ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହେଲାଣି, ଗମନାଗମନ ମଧ୍ୟ ଠପ୍ ହେବାକୁ ଲାଗିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପବନ୍ଧୁ ସାହୁ, ଆର୍ଗସ୍ ନ୍ୟୁଜ୍।